ମୋର ଯେଉଁ ଆଜି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ ସ୍ଥାନ ପାଇଛେ, ଯେନ୍ତାକି ମୋତେ ବହୁତ ଖୁସି ଲାଗୁଛେ। ପ୍ରଥମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଆଉ ପରେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ। ଏଭଳି କମାଲ ଦେଖାଇଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ସହରର 28 ବର୍ଷର କୁନିଝି। ନାଁଟି ତାର ଅର୍ଣ୍ଣିକା ପ୍ରଧାନ। ଦେଶ ହେଉ ବା ବିଦେଶ, ସାଧାରଣ ଜ୍ଞାନ ହେଉ କିମ୍ବା ଜୀବଜଗତ ବିଷୟବସ୍ତୁ, ପ୍ରଶ୍ନ ପଚାରିବା ମାତ୍ରେ ବାହାରୁଛି ନିର୍ଭୁଲ ଉତ୍ତର। ଏଭଳି ବିଭିନ୍ନ ପ୍ରଶ୍ନର ସଠିକ ଉତ୍ତର ଦେଇ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇ ଓଡ଼ିଶାକୁ ଗୌରବ ଆଣିଛନ୍ତି ପଦ୍ମପୁର ସହରର କୁନି ଝିଅ ଅର୍ଣ୍ଣିକା। ବାପା ମାଆଙ୍କ ଅକ୍ଳାନ୍ତ ପରିଶ୍ରମ, କଠିନ ଅଧ୍ୟବସାୟ ଯୋଗୁଁ କୁନି ଝିଅର ପ୍ରତିଭା ସୁଦୂର ପ୍ରସାରିତ ହୋଇପାରିଛି। ପୂର୍ବରୁ ଅର୍ଣ୍ଣିକା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିବା ବେଳେ ଏବେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ ତରଫରୁ ପୁରସ୍କୃତ ହୋଇଛନ୍ତି। ସେଥିପାଇଁ ପରିବାରର ଖୁସି କହିଲେ ନ ସରେ। ମୋତେ ସବୁ ଇଟା ସାର୍ଟିଫିକେଟ୍ ସବୁ ସାମାନ ପାଇକରି ମୋତେ ଔଷଧ ଲାଗୁଛେ। ତାର ବାପା ଅଫିସ୍ ଯିବା, ତାର ମା ସ୍କୁଲ ଯିବା, ଚେୟାର ଇ 10 ନୁ 4 ତକ୍ ମୋର ସାଙ୍ଗେ ଥିସି ସବୁବେଳେ, ହସୁଥିସି, ଖେଲୁଥିବା, ନାଚୁଥିବା, ଡେଗୁଥିବା, ଆଉ ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁ ପଢ଼ୁଥିସି। ବାପା ପ୍ରଶାନ୍ତ ପ୍ରଧାନ ପଦ୍ମପୁର ଜଳ ସମ୍ପଦ ବିଭାଗରେ ସିନିୟର କ୍ଲର୍କ ଭାବେ କାମ କରୁଥିବା ବେଳେ ମା କଳ୍ପନା ସାହୁ ଲକ୍ଷ୍ମରା ହାଇସ୍କୁଲରେ ସଂସ୍କୃତ ଶିକ୍ଷୟତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। 1.5 ବର୍ଷ ବୟସରୁ ଝିଅକୁ କେମିତି ଶିକ୍ଷା ପ୍ରତି ଆକୃଷ୍ଟ କରିବେ ସେ ନେଇ ମା କଳ୍ପନା ୟୁଟ୍ୟୁବର ସହାୟତା ନେଇଥିଲେ, ଆଉ ଏହାପରେ ଝିଅ ଅର୍ଣ୍ଣିକାକୁ ଦେଶ ବିଦେଶର ସାଧାରଣ ଜ୍ଞାନ, ପରିବେଶ, ଜୀବଜଗତ, ବିଭିନ୍ନ ଦେଶର ଜାତୀୟ ପତାକା ଆଦି ବିଷୟରେ ଶିକ୍ଷା ଦେଇଥିଲେ ମା କଳ୍ପନା। ଝିଅର ସ୍ମୃତି ଶକ୍ତି ଓ ଟ୍ୟାଲେଣ୍ଟକୁ ଦେଖି 2023 ମସିହା ଫେବୃଆରୀ 2 ତାରିଖରେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ପାଇଁ ଆବେଦନ କରିଥିଲେ ବାପା ମା। ଆଉ ତାଙ୍କ ଦୃଢ଼ ମନୋବଳ, ଅକ୍ଳାନ୍ତ ପରିଶ୍ରମ ଶେଷରେ ଆଣିଦେଇଛି ସଫଳତା। ମୋର ଯେଉଁ ଆଜି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ ସ୍ଥାନ ପାଇଛେ, ଯେନ୍ତାକି ମୋତେ ବହୁତ ଖୁସି ଲାଗୁଛେ। ଆଉ ତାର ସାଙ୍ଗେ ସାଙ୍ଗେ ସେ ଯେନ୍ ଜିନିଷଟା ବି ଆପଣ କହିଦେବେ ସେଟା ବହୁତ ଫଟାଫଟ ମନେ ରଖିଦେଉଛେ, ଭୁଲବାର ତ ବିଲକୁଲ ଚାନ୍ସ ନାଇଁନ। ଆଉ ସେ ମୁଁ ଯାହା ଭାବୁଛେ ସେ ଆପଣ ସମସ୍ତଙ୍କର ଆଶୀର୍ବାଦ ହେବା, ଦିନେ ଇଣ୍ଡିଆ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ବି ସ୍ଥାନ ପାଏ ବୋଲି ଆଶା କରୁଛି ମୁଁ। ସେ ତାହାକି ଯେତେବେଳେ 1.5 ବର୍ଷ ହେଲା ସେତେବେଳେ ମୁଇଁ ଇତାକେ ଟିକେ ଟିକେ ମୋବାଇଲ ଯେତେବେଳେ ଦେଖିମି ବୋଲେ ଦେଖି ଦେଖେ ଆଉ ଗାଁ ଗାଁ ଖେଲେ, ସେତେବେଳେ ମୁଇଁ ଦେଖିଲି ଯେ ଇଏ ପୁରା ଏ ଫର୍ ଆପଲ୍, ବି ଫର୍ ବଲ୍ ପୁରା କ୍ଲିଅରଲି କହିନି କରି ତାର ୱାର୍ଡ଼ସ୍ ମାନେ ବି କହିଦେଲା। ତ ମୁଇଁ ତାପରେ ବହି ଆଉ ଚାର୍ଟସ୍ ମାନେ ଆଣିଲି, ଫ୍ଲାସ୍କ କାର୍ଡ଼ ମାନେ ଆଣିଲି, ତାହାକେ ଦେଖାଲି କି ସେ ପୁରା ଇଜିଲି ସେ ସବୁକେ କ୍ୟାପଚର୍ କରିକରି ସବୁଥିରେ ଆନ୍ସାର୍ କହିଦେଉଛେ। ମୋତେ ବହୁତ ଖୁସି ଲାଗୁଛେ ଯେ ଅର୍ଣ୍ଣିକା ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛେ, ଆଉ ଆଗେ ଆଶା ଅଛେ ସେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ବି ସ୍ଥାନ ପାଇପାରବା। ଗତ ଫେବୃଆରୀ 2 ତାରିଖରେ ଅର୍ଣ୍ଣିକାଙ୍କୁ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ ତରଫରୁ ପ୍ରମାଣପତ୍ର, ମେଡାଲ ସହ ଅନ୍ୟାନ୍ୟ ସାମଗ୍ରୀ ମିଳିଛି। ଏହାପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅର୍ଣ୍ଣିକାଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ।